ପୋକସରା ବ୍ଲକ ଆମପାଣି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ବରଡଙ୍ଗା ପଞ୍ଚାୟତ ତେତଲପଡ଼ା ଗାଁର କମଳ ହରିଜନ ବୟସ 46 ବର୍ଷ ତାଙ୍କୁ ଗତ ଅଗଷ୍ଟ ମାସ 16 ତାରିଖ ସନ୍ଧ୍ୟା ସମୟରେ ଶୌଚ ପାଇଁ ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଦୁଇଟି ଭାଲୁ ଆକ୍ରମଣ କରିଥିଲେ ଗୁରୁତର ଅବସ୍ଥାରେ ତାଙ୍କୁ କୋକସରା ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ପରେ ଭବାନୀପାଟଣା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏହି ଘଟଣାରେ ସମସ୍ତ ରିପୋର୍ଟ ଜଙ୍ଗଲ ବିଭାଗ ପକ୍ଷରୁ ମଙ୍ଗଳବାର ବରଡଙ୍ଗା ପଞ୍ଚାୟତ ପରିସରରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ପଦ୍ମା ହରିଜନଙ୍କୁ ସ୍ଥାନୀୟ ବିଧାୟକ ମହୋଷଧୀ ବାଗ କ୍ଷତିପୂରଣ ରାଶି ବାବଦରେ 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଜଣେ ଯୁବ ବନ୍ଧୁଙ୍କୁ ଜଙ୍ଗଲୀ ଭାଲୁ ଆକ୍ରମଣରେ ସେ ସ୍ୱର୍ଗଧାମ କଲେ ବହୁତ ଦୁଃଖ ଲାଗୁଛି ଯେହେତୁ ସେ ଯୁବକ ଥିଲେ ସମାଜ ଏବଂ ପରିବାର ବହୁତ ଆଶା କରୁଥିଲେ କ'ଣ କରିବା ସେ ତ ଦୁଃଖଦ ଘଟଣା ଘଟିଗଲା ଭାଲୁ ଆକ୍ରମଣରେ ସେ ଇହଧାମ ତ୍ୟାଗ କଲେ ମାନ୍ୟବର ସରକାରଙ୍କର ବ୍ୟବସ୍ଥା ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ସାମଗ୍ରିକ ବିକାଶ କରୁଛନ୍ତି ଆଜି ଯେଉଁ କମଲୋଚନଙ୍କର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀକୁ 6 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି ଆଉ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏହି ସମାବେଶରେ ଆମେ ବିଗତ ଦିନରେ ଅଗଷ୍ଟ ମାସରେ ଆମର ତେନ୍ତୁଳିପଦ ଗାଁର ଜଣେ ବୃଦ୍ଧକୁ ଭାଲୁ କାମୁଡ଼ି ଦେଇଥିଲା ତା'ର ସରକାରଙ୍କର ତରଫରୁ ଯେଉଁ ଅନୁଦାନ ଦିଆଯାଉଛି ଜୀବନଶୈଳୀ ହେଲେ 6 ଲକ୍ଷ ଟଙ୍କା ତାଙ୍କୁ ଆମେ ଆଜି ପ୍ରଦାନ କଲୁ ତାଙ୍କ ପାସବୁକ୍ ମାଧ୍ୟମରେ ସେଇ 6 ଲକ୍ଷ ଟଙ୍କା ଆମେ ପ୍ରଦାନ କରିଛୁ ବିଧାୟକ ମହୋଦୟ ତାଙ୍କର ପରମରେ ପ୍ରଦାନ କଲେ ଆଉ ଆମେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଜଙ୍ଗଲ କ୍ଷତି ନ କରନ୍ତୁ ଜଙ୍ଗଲ କ୍ଷତି ଯୋଗୁଁ ବନ୍ୟଜନ୍ତୁ ଆମ ସହର ବସ୍ତି ଆସିକି ଆମକୁ ଆକ୍ରମଣ କରୁଛନ୍ତି ଆମର ଜୀବନ ଆମେ ଜଙ୍ଗଲକୁ ସୁରକ୍ଷିତ ରଖିବୁ ଜୀବଜନ୍ତୁ ତାଙ୍କ ବାସସ୍ଥଳୀରେ ରହିବେ ଆଉ ଆମେ ଆମ ବାସସ୍ଥଳୀରେ ରହିବୁ ଏହି ବାର୍ତ୍ତା ନେଇ ବିଧାୟକ ମହୋଦୟ ଆମକୁ ଆଜି ଉତ୍ସାହିତ କରିଛନ୍ତି ଏବଂ ତାଙ୍କ ବକ୍ତବ୍ୟରେ କହିଛନ୍ତି ଲୋକଙ୍କୁ ସତର୍କ କରାଇବାକୁ ଏବଂ ବନ୍ୟଜନ୍ତୁଙ୍କୁ ଯେପରି ତାଙ୍କର ବାସସ୍ଥଳୀରେ ରହିବେ ତାର ଉପାୟ ଚିନ୍ତା କରିବାକୁ ଆମକୁ ପ୍ରସ୍ତାବ ଦେଇଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ ଡୁମାଣି ଟିଭି।